ଏଇଟା ହେଉଛି ମୋ ଆଜିର ଲୁକ୍। ସମସ୍ତେ ଉଠି ସାରିଲେଣି ଆଉ ଖାଲି ଝିଅ ଶୋଇଛନ୍ତି। ତ ମୁଁ ଏବେ ଯାଉଛି ଚା କରିବା ପାଇଁ। ଆଉ ଆଣ୍ଟି ଯାଇଛନ୍ତି ଗାଧୋଇବା ପାଇଁ, ଆଉ ବଡ଼ ଆଣ୍ଟି ଫୁଲ ତୋଳିବାକୁ ଯାଇଛନ୍ତି। ସେଇଠି ଫୁଲ ତୋଳୁଛନ୍ତି ବାହାରେ। ମୁଁ ଚା କରିଦିଏ। ମୋ ଚା ବସିଛି। କେତେ ଆମ୍ବ ଝଡ଼ିଛି। ଏଇଗୁଡ଼ା ବି ଆମ୍ବୁଲ କରିହବ ଯେ। କାଲି ରାତିରେ ବର୍ଷା ଗୋଟେ ହେଇଛି, ପବନ ବି ହେଇଛି। ତ କେତେ ଆମ୍ବ ଝଡ଼ିଛି ସବୁ। ସେଠି ସବୁ ମେଞ୍ଚେ ଲେଖା ଆମ୍ବ ପଡ଼ିଛି। ପାଗ ଦେଖିଲ? ମସ୍ତ ବର୍ଷା। କେଡ଼େ ଜୋରେ ବର୍ଷା ଆସିଲାଣି। ଅନ୍ଧାର ହେଇକି ଦେଖାଯାଉଛି। ଫାଇନାଲି ବର୍ଷା ହେଲା। ତାକୁ ପୁରା ଅନ୍ଧାର କରି ରଖି 7ଟା ବାଜିଲା। ସମସ୍ତେ ରୋଷେଇ କରି ଖିଆ ହଉଛି। ବେଳେବେଳେ ଲାଗେ ସେମିତି ବେଳେବେଳେ ହୁଏ। ମୋର ବେଳେ ଇଚ୍ଛା ହଉନି ତ ରୋଷେଇ ଭିଡ଼ିଓ କରୁଛୁ। ହଁ ତ ତମେ ଏଇଟା କାଟିଦେବ ନା। ଟ୍ରେନ୍ର ସାଉଣ୍ଡ ଦରକାର ଥିଲା, ବଟ୍ ଛାଡ଼। ଆମେ ଆସିଗଲୁ ଘରକୁ। ଆମେ କୁଣିଆ। ଏରା ସବୁ ଶୁଖେଇବା। ଏରା ନେଇଯିବ ପରେ। ଆର ବ୍ୟାଗ୍ଟା ମୋର Hi, mommy. ପନିକିର ଅଭ୍ୟାସ ନାହିଁ ବୋଲି ଟିକେ ସ୍ଲୋ ହେଉଛି ନାଇଁ। କ'ଣ କରୁଛ? ଦରକାର ନାହିଁ। ଗଲେ ଗଲାଣି ଭାରି କହିଲ ଏ ଦହିବାର ବାଲା ପଳେଇଲା ଆଉ। ରେକର୍ଡିଂ ତା ବ୍ଲୁଟୁଥ୍ ରେକର୍ଡିଂ ଚାଲିଛି। ଆଉ କ'ଣ କରୁଛ?
ଛେନାଟା କରୁଛି। ଚିନା କୋଉ ଚିନା ରସଗୋଲା ନା ଚିନା ବୋଲ ନା ଚିନା ଗଜା ନା କ'ଣ? ନା ନା ନାଇଁ ନାଇଁ ମୁଁ ଚା ବସେଇଛି, ସେମାନେ ସବୁ କଟାକଟି କରୁଛନ୍ତି, ଆଉ ଏପଟେ ରୋଷେଇ ଚାଲିଛି ଆମର। ମୁଁ ଝାଡ଼ୁଟା କରିଦିଏ ଟିକେ। ମମି ସେପଟେ ପଛପଟେ ପରିବା ଧୋଉଛନ୍ତି। ଏଇଠି ଆମର ଏବେ ଶ୍ରାଦ୍ଧ ପୂଜା ହେବ, ଏଇଠି ଆମର ଶ୍ରାଦ୍ଧ ପୂଜା ହେବ, ତ ଆଗ ଓଳେଇ ଦେବା ଟିକେ ଜାଗାଟା। ସଇଲା ନାଇଁ ସେ କଷୁଛନ୍ତି ତ, ନେଇଯିବା ପରିବାଟା, ଏତିକି ବାସନ ମାଜିଦେବା। ଏଠି ତର୍ପଣ ହେଇସାରିଲାଣି, ପାଣି ଟ୍ୟାଙ୍କର ଆସିଛି। ଠିଆ ହବ ଓଇ, କ'ଣ କରୁଛ? କ'ଣ ଖାଲି ତ ଇନଷ୍ଟା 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 ଆଉ ନୁହଁ, ଇନଷ୍ଟାଗ୍ରାମ ହିଁ ଜୀବନ। ଆପଣ ଲଗେଇଛନ୍ତି? ଆସନ୍ତୁ ଲଗେଇଦେବା। ଆଣ୍ଟି ବି ଲଗେଇବେ, ଆଣ୍ଟିକି ଡାକିଦିଏ ଲଗେଇଦେବା ଏକାଥରକେ। ଆଉ ହାଇ ମୋ ଧନ୍ୟବାଦ। କୁନି ପାଦଟେ, ତମ କେତେ ନମ୍ବର ଚପଲ? 3। ମେରି ଚପଲ ହଉଛି ଜାଣିଛ ମଜା ନିଅନ୍ତି କି ତମକୁ ବି ହବ। ଆଣ୍ଟି ପିନ୍ଧିଲେ ତାଙ୍କୁ ହେଲା, ତାହେଲେ ଆପଣଙ୍କୁ ବି ହବ। ହାଇ ତୁ ଭିଡ଼ିଓ ଭିଡ଼ିଓ କର ନା, ଫେମସ୍ ହେଇଲି। ମାଇଲି ଏବେ ମାଇଲି ଆମର କରୁନ ବେଶୀ ବା କରୁଛି ତମର ଏଇ ତମର ଲାଇଟ୍ରେ ପୁରା ଜଳୁଛ। ଏଇଠି ଫଟୋ ଉଠେଇ। ନା ନା ଠିକ୍ ଅଛି। ଅଦା ଅଦା ବାସୁଛ, ପରଫ୍ୟୁମ୍ ଟିକେ ମାରିଦିଅ, ବାସ୍ନା ହବ। ପରଫ୍ୟୁମ୍ ହେ କାଜଲ ଆଲି ବିଲା ହେଇଯାଇଛି। ମଝିଆଣି ଆଣ୍ଟି ଆସି କଲେ। ଖୁଡ଼ି ଏଇ ମାଳଟା କରିଛନ୍ତି, ଖୁଡ଼ି ମାଳଟା କରିଛନ୍ତି, ସେ ପିନ୍ଧେଇଲେ। ତ ଆମେ କହିଲେ ଟିକେ ଥଣ୍ଡା ନେଇକି ପିଇଦେ, କାହିଁକିନା ହେଲେ ଆରମ୍ଭ ହେଇଗଲେ ଆଉ ପିଇପାରିବାନି ନା, ଶ୍ରାଦ୍ଧ ଆରମ୍ଭ ହେଲେ ତ ସବୁ ପକାପୁଚି। ମୁଁ ଏଇଠି ପନିର କାଟୁଛି, ମିକ୍ସ ଭେଜ୍ରେ ପଡ଼ିବ, ତ ଏଇଠି ମୁଁ ପନିର କାଟୁଛି। ମୋତେ କଟାକଟି କାମ ଭଲ ଲାଗେ, ଛଣାଛଣି କାମ ବହୁତ ଭଲ ଲାଗେ, ତ ମୁଁ ଏବେ ପନିର ସବୁ କାଟୁଛି। ସେ ମାଗିଲେନି ସେପଟେ, ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ଏଇଠି ମଟର ସିଝୁଛି। ନିଅନ୍ତୁ ଆଜ୍ଞା। କ'ଣ ମହୁରୀ ଟିକେ ଚଢ଼ିଛି? ହାଏ କରିଦିଅ ସବୁ। ଏପଟେ ପୂଜା ଆରମ୍ଭ ହେଲାଣି, ଆଉ ସମସ୍ତେ ଆମେ ଏକାଠି ହେଇଯାଇଛୁ, ତ ଆମର ମସ୍ତ ଚାଲିଛି। ଆଣ୍ଟିଙ୍କର ଆକ୍ଚୁଆଲି ବର୍ଥଡେ ଥିଲା, କାହାର ମନ ନଥିଲା, ତ ଆମେ ତାଙ୍କୁ ୱିଶ୍ କରିଥିଲୁ, କିନ୍ତୁ ସେ ଶୁଣୁନାହାନ୍ତି, ରାଗିଛନ୍ତି। ହ୍ୟାପି ବର୍ଥଡେ ଟୁ ୟୁ। ସେଇଥିପାଇଁ କହୁଥିଲେ ଭଲ ପିନ୍ଧିକି ଆଇଲେ। ହେଇଠି ପାଣି ବୋହି ଯାଉ, ଟାଙ୍କି ଫୁଲ୍ ହେଇସାରିଲାଣି। ସେ ଆସିଲେନି, ଆମେ ଚାଲ, ଆଉ ବର୍ଷା ହେବ। ଆମର ବେଲ ପାଚିଲାଣି। ଗୋଟେ ପଡ଼ିଲା ଫାଟିଗଲା, ନାହିଁ ବେଲ ଗଛରେ ଅଛି। ବର୍ଷା ହେଲା, ଚାଲ ଚାଲ, ପିଣ୍ଡ ପଡ଼ିଲାଣି।
ମାନେ ସ୍କୁଲରେ ପଢୁଛି ତ। ମଥୁର କରିଦିଅ ନେଇଯିବ ମଥୁର। ହଁ ମୁଁ ସର୍ଟ ପାଇଁ ଅଲଗା କରିଦେଇଛି। ତାପରେ ଆଉ କେତେବେଳେ ପାଣି ପକେଇଦେବି। ଭୋଜି ପୁରା ଭୋଗ। ସବୁ ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ଅଛନ୍ତି, ମୁଁ କିନ୍ତୁ ଏକା ରହିଯିବି ଖାଲି। ଆଉ କ'ଣ ସେଟା ଭଲ କଥା ନା। ତତେ ଫଟୋ ଦରକାର, ଫଟୋ ନ ନେଲେ ବି ତୁ କିଏ ଏକା ରହିବେ? ଏଠି ଆମର ପୂଜା ସରିଲା ଆଉ ଏଠି ମୁଁ ଏବେ ବାହାର କରୁଛି। ସମସ୍ତେ ଖାଇବେ ନା ଘର ଲୋକ, ତାପରେ ତ ବହୁତ ଲୋକ ଆସିବେ, ତ ଆଗ ସମସ୍ତେ ଖାଇଦେବେ। କେତେ ଲେଟ୍ ହେବ କ'ଣ ହେବ, ସକାଳୁ ବି କେହି ଖାଇନାହାନ୍ତି। ଏଠି ମୁଁ ବଢ଼ାବଢ଼ି କରୁଥିଲି। ଏମିତି କାଢ଼ିଲେ କ'ଣ ହୁଏ ନା ଫାଟିଯିବ। ବଢ଼ାବଢ଼ି ସାରିକି ଆସିଲି, ସବୁ ଖାଉଛନ୍ତି। ମୁଁ ଟିକେ ବସିଛି, ଭୋକ ଜୋର ହେଲାଣି। ତ ବଡ଼ ଆଣ୍ଟି ଆଣିକି ଦେଲେ ପାମ୍ପଡ଼, ତ ଖାଇଦେବା। ଭୋକ ଲାଗିଲାଣି। ସକାଳୁ ଖାଲି ମେସିରୁ ପାଣି ଗୋଟେ ଗ୍ଲାସ୍ ପିଇଛି। ମାନେ କାହିଁ ଆସିନାହାନ୍ତି, ସମସ୍ତେ ଆସିବେ ଗାଁରୁ ବି। ଝିଅର ମୋର ଆମେ ଭୋଗ ଖାଇବୁ। ଏଠି ଭୋଗଟା ଝିଅଙ୍କର ମୋର ଖାଇବୁ, ମମି ଦେଇଛନ୍ତି। ସେ ଆସୁଛନ୍ତି ଆଉ ଦେଖି ଟେଷ୍ଟ କରିବା କ'ଣ କେମିତି ହେଇଛି। ସମସ୍ତେ ତ ବହୁତ ତାରିଫ କରୁଛନ୍ତି। ଜମ୍ ଲାଜବାବ। ପୋଟଳ କୁର୍ମାଟା ଦେଖିବା। ପୁରା ଭୋଜି। ଆରେ ଆସ ଖାଇବା ବା ଭୋଗ। ଫ୍ୟାନ୍ ଲଗେଇନି ତ, ବସ। ସବୁ ଏଇଥିରେ ପଡ଼ିଛି, ପନିର ବି ପଡ଼ିଛି। ତମେ ବି ଏଇଟା ମେନ୍ ଜିନିଷ, ଖାଇବ ଯାହାହେଲେ ଟିକେ ଟେଷ୍ଟ କର। ହଉ ଆଉ ଯାହା ଖାଇବା ଖାଅ, ଆଉ ନହେଲେ କହିଦେ ଦେଇ। ଆମେ ଏଇଠି ଏକାଥରେ ଖାଇଦେବା ଆଉ ସେମାନେ ଖାଇଲା ବେଳକୁ ଆମେ ବାଢ଼ିବା ଆଉ। କୁର୍ମାଟା ବୋବାଲ ଲାଗୁଛି, ଆଉ ମିକ୍ସ ଭେଜ୍ଟା ବି ମସ୍ତ ଲାଗୁଛି। କ୍ଷୀରି ଖାଉନ, କ୍ଷୀରି ଟେଷ୍ଟ କର। ମୁଁ ଖାଇଥିଲି ମିଠା, ମୁଁ କ୍ଷୀରିରୁ ହିଁ ଷ୍ଟାର୍ଟ କଲି। ମସ୍ତ ଲାଗୁଛି ବା, ରୋଷେଇ ବଢ଼ିଆ ହେଇଛି। କ୍ଷୀରି ଖାଇପାରିଲେନି, ଥୋଇ ଦେଇଛି। ସବୁ ଆସିବ। ହାଏ, କ'ଣ ଖବର? ଦେଖେ ସେ ନିଜ ଦେଢ଼ଶୁର ସହିତ ଗୋଟେ ରୁମ୍ରେ ଅଛନ୍ତି ଏଥର। ହଉ ମୋ ପ୍ରିୟର ସବସ୍କ୍ରାଇବର। ଏଇଟା ସକାଳେ ବର୍ଷା ହଉଥିଲା। ବର୍ଷାରେ ବି ନିଆଁ ହେଇଯାଇଛି ଆମର ସକାଳୁ ସକାଳୁ। ଏଇଟା ତୁ ପକେଇ ସାରିଲୁଣି ତମେ? ମୁଁ ଦେଖିନଥିଲି। ଏ ଖାଇ ବସୁଛନ୍ତି, ତମେ ଗପୁଥା, ମୁଁ ଯାଉଛି। ମମି ହେରିକା କ'ଣ ନେବେ? କ୍ଷୀରି ମିଠାର ମଜା। ସବୁ ଖିଆ ପିଆ ସରିଲା, ଏବେ ଧୁଆ ଧୋଇ ଚାଲିଛି। ମମି ସେ ଆସିବେ, କୁଆଡ଼େ ଯିବା? ସେ ଶୋଇଛନ୍ତି। ଏବେ ଟାଇମ୍ ଆସିଲା 5ଟା। ଚା ଏତିକି ବଳିଲା, ସମସ୍ତଙ୍କୁ ଚା ଦେଇଦେଲି। ଆଉ ଏଇଟା ହେଉଛି ଦହିର କୋରୁଅଟା। କ'ଣ ହେଇଛି? ଚା ଠିକ୍ ଅଛି, ଚା ଠିକ୍ ଅଛି। ପିଅ, ଖାଇବ?
ଦହି କରୁଅ ଦହିର ତଳ ଯେଉଁ ସରଗୁଡ଼ା ମୁଁ ଏଇଟା ଖାଇଦେବି ସେମାନେ ସବୁ ଚା ପିଉଛନ୍ତି ତାପରେ ଝାଟ ସବୁ ଖାଇଲେ ମୋତେ କିଛି ଇଚ୍ଛା ହେଲାନି ତ ମୁଁ ଏଥିପାଇଁ ସେଉ ଅଙ୍ଗୁର ନେଇ ଆସିଲି। ଏଇ ଅଙ୍ଗୁରଟା ମୋତେ ଭାରି ଭଲ ଲାଗେ ଦେଖନ୍ତୁ ପୁରା ଆଉ ଏଗୁଡ଼ା ପୁରା ମିଠା ଶିରା ଭଳିଆ ମିଠା। ଦେଇଦେବି କ'ଣ ହେଉଛି ତମର ମେରି ମୁଁ ବି କଥା ହେବି ମେରି ହାଏ ଝିଅ ତା ଚୁଟି କେତେ ବଢ଼ିଗଲାଣି। କେତେବେଳେ ଆସିବ? आंटी नमस्कार। कल केते रे आमे तो पळेबु ଆଉ ଆଜି ରାତିରେ ଆମର ହେଉଛି ପୁରୀ ପୁରୀ ଏଥିପାଇଁ କି ତରକାରୀ ବହୁତ ସାରା ବଳିଛି ତ ପୁରୀ କରିଦେଲେ ଆମେ ଖାଇବୁ ଆଉ। ଏମିତି ଥିଲା ମୋର ଆଜିର କିଛିଟା ଦିନ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମର ସବୁବେଳେ ଘର ଭିତରେ ଏମିତି ହସି ମଜାକ ସବୁବେଳେ ଚାଲିଥାଏ। ଆଉ ଏଇଟା କିଛି ଫଟୋ ଆମେ ନେଇଥିଲୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟରେ ମୋତେ ନିହାତି ଜଣାଇବେ। ଆଉ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ରାୟ ଫଟୋ ଆମେ ଛାତ ଉପରକୁ ଯାଇଥିଲୁ ଫଟୋ ସୁଟ୍ କରିବା ପାଇଁ ସେଇଠିକାର ଏଗୁଡ଼ା ମିସ୍ ହେଇଯାଇଛି। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହିଲି ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ ଫର୍ ୱାଚିଂ।